ହାଏ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆଜି ମନ୍ଦିର ଯାଇଛୁ। ମୋ ପୁଅର ଆଜି ବାର୍ଥଡେ, ସେଥିପାଇଁ ସକାଳୁ ସକାଳୁ ମର୍ଣ୍ଣିଂରୁ ଗାଧେଇକି ମନ୍ଦିରକୁ ବାହାରି ଯାଇଛୁ। ଏବେ ମନ୍ଦିର ତ ଆଉ ଟିକେ ଅଳ୍ପ ବାଟ ଅଛି ମନ୍ଦିର ପାଇବାକୁ। ଏବେ ମୋ ପୁଅ ସେ ବାରମ୍ବାର କହୁଛି, କାହିଁକି ଭିଡ଼ିଓ କରୁଛୁ ମାମା, ରାସ୍ତାରେ ଫୋନ୍ ପଡ଼ିଯିବ ବୋଲି। ମନ୍ଦିର ଏଠି ପାଖେଇ ଆସିଲାଣି। ଦେଖନ୍ତୁ, ଆମ ମନ୍ଦିର, ଆମ ଘର ପାଖ ହେବ ମନ୍ଦିରଟା, ଶିବ ମନ୍ଦିର। ଦେଖନ୍ତୁ, ଅଳ୍ପ ଗହଳି ବୋଧେ ହେଇଛନ୍ତି ମନ୍ଦିର ଏଠି ଭିତରକୁ। ଆରେ, ହିଆଡ଼େ କୁଆଡ଼େ ଯାଇଛୁ? ଇଆଡ଼େ ଆସେ, ଆସେ, ଇଆଡ଼େ ଆସେ। ଏତେ ଦୁଷ୍ଟ ହେଉଛି, ସେ ଫୋନ୍ଟାକୁ ଖାଲି ହଲେଇ ହଲେଇ ଏପଟ ସେପଟ କରିକି ଯାଉଛି। ମନ୍ଦିର ଏଇଠି ଏପଟେ ଗୋଟେ ବଡ଼ ପୋଖରୀଟେ ଅଛି। ଦେଖନ୍ତୁ, ଏଠି ଗୋଡ଼ ଧୋଇକି ଆସୁଛନ୍ତି ସମସ୍ତେ। ଏଠି ଗୋଡ଼ ଧୋଇ ସାରିଲା ପରେ ଏପଟେ ଗୋଟେ ବୃଷଭ ଅଛନ୍ତି। ମୋ ପୁଅ ଗଲା ବୃଷଭ କାନରେ କ'ଣ କହିବାକୁ ମନ କରୁଛି, କିନ୍ତୁ କହିପାରୁନି, କିନ୍ତୁ ଯାଇକି ବୃଷଭ କାନରେ କହୁଛି। ଇଏ ଆମର ବସନ୍ତି ସିଆଡ଼େ, କ'ଣ ଗୋଟେ କହିଦେଇକି ପଳେଇଲା। ଫୁଲ ଆଣିଥିଲି ଘରୁ, ବୃଷଭର ଟିକେ ଉପରେ ରଖିଦେବା। ପ୍ରଭୁଙ୍କୁ ଫୁଲ ଚଢ଼େଇ ଦେଲି। ଏବେ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା। ଅଳ୍ପ ଗହଳି ଥିଲେ, ସେଥିପାଇଁ ଜଲ୍ଦି ହେଇଗଲା। ଆହୁରି ପୂଜା କରିବାକୁ ଅଛନ୍ତି ଲୋକ। ଜୟ ଜଗନ୍ନାଥ।